ଏଇଥର ଯେଉଁ ଏଟିଏମ୍ ଯେତିକି ଲୁଟ୍ ହେଇଛି, ଆପଣ ଯଦି ବିଗତ 3-4 ବର୍ଷର ଫିଗର ଦେଖିବେ, କିଛିଟା ଜାଗାରେ ଏଟିଏମ୍ ଆଟେମ୍ପ୍ଟ କରିବା ଅବସ୍ଥାରେ ପୁଲିସ ଖବର ପାଏ ବା ଲୋକ ଖବର ପାରନ୍ତି, ସେ ଲୁଟ୍ଟା ଭଣ୍ଡୁର ହେଇଥାଏ। ଏଇଟା ହେଇଥାଏ ସାଧାରଣତଃ କେତେବେଳେ ନା ଯେତେବେଳେ ଆଲାର୍ମ ସିଷ୍ଟମ୍ ଗୋଟେ ପ୍ରାୟ ଏଟିଏମ୍ରେ ଥାଏ। ଏଇଭଳି ଆପଣଙ୍କର ମନେଥିବ ନିକଟ ଅତୀତରେ ଆମର ବୋଧେ ନୂଆପଲ୍ଲୀ ଏରିଆରେ ସେମିତି ଗୋଟେ ଆଟେମ୍ପ୍ଟ ହେଲା, କିନ୍ତୁ ଯେହେତୁ ଆଲାର୍ମ ସିଷ୍ଟମ୍ ହେଲା, ତାଙ୍କର ଯେଉଁ ନୋଡାଲ ଅଫିସର ଅଛନ୍ତି ସିଏ କମ୍ୟୁନିକେଟ୍ କଲେ ଆମ ପାଖକୁ ପହଞ୍ଚି ପାରିଲେ ଏଇଟା ହୁଏ। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା ଏଥିରେ ଆପଣ ଦେଖିବେ ପୁରା ଏଟିଏମ୍ଟାକୁ ସେ ଦଳ ତାଡ଼ି ନେଇଥିଲେ, ଆଉ ସେଥିପାଇଁ ତାଡ଼ି ନେଇକି ଯେତେବେଳେ ନେଇଛନ୍ତି ଗୋଟେ ଗାଡ଼ି ୟୁଜ୍ କରିଛନ୍ତି ଯେଉଁଟା ଗୋଟେ ଫୋର୍ ହ୍ୱିଲର, ସେଟାକୁ ବି ଚୋରି କରିଥିଲେ। କିନ୍ତୁ କଲେ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରି ଆମେ ଦେଖିଲୁ ଏମାନେ ଟଙ୍କା ତକ କାଢ଼ି ନେଲେ, ବାକି ମେସିନ୍ ଗାଡ଼ି ଛାଡ଼ିଦେଇ ପଳାଇଲେ। ଯେତେ ଦୂର ଆମକୁ ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ୁଛି ବାହାର ରାଜ୍ୟର ଗ୍ୟାଙ୍ଗର ସମ୍ପୃକ୍ତି ଅଛି, ଏଇଟା ମାନେ ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି। ତେଣୁ ଆମେ ସେ ସବୁ ଦିଗକୁ ଆଖି ଆଗରେ ରଖି ତଦନ୍ତ କରୁଛୁ। ଇମ୍ପୋର୍ଟାଣ୍ଟ ହେଲା ଏ ଟାଇପ୍ର କ୍ରାଇମ୍ ଯେମିତି ରିକର୍ ନ କରେ। ଏଥିରେ ଯେଉଁ ପଇସା ଗଲା, ହୁଏତ ଆପଣ କହିବେ ବ୍ୟାଙ୍କର ପଇସା ଯାଇଛି, କିନ୍ତୁ ଅଲ୍ଟିମେଟଲି ଇଟ୍ ଇଜ୍ ନେସନ୍ସ ମନି। ତେଣୁ ଏଇ ଯେଉଁ ତଦନ୍ତ ଏବେ ବି ମାନେ ମୁଁ ତ କହିବିନି ମଝି ବାଟରେ ଅଟକିଛି, କିନ୍ତୁ ଏ ତଦନ୍ତ ଜାରି ରହିଛି, ହୁଏତ ତଦନ୍ତର ରେଜଲ୍ଟ ଆସିବା ସମୟ ସାପେକ୍ଷ ହୋଇପାରେ। ଦେଖନ୍ତୁ ବହୁତ ସମୟରେ ଆମେ ବ୍ୟାଙ୍କିଙ୍ଗ ଇନଷ୍ଟିଚ୍ୟୁସନ୍ ସହିତ ସିକ୍ୟୁରିଟି ରିଲେଟେଡ୍ ମିଟିଂ କରିଥାଉ। ଆମର ବେଳେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆନୁକୂଲ୍ୟରେ ବି ଏ ମିଟିଂ ହୋଇଥାଏ। ଆମେ ବହୁତ ସମୟରେ ବ୍ୟାଙ୍କିଙ୍ଗ ଏଜେନ୍ସିକୁ ସେନ୍ସିଟାଇଜ୍ କରିଥାଉ ଯେ ଆପଣଙ୍କର କିଛି ଗୋଟା ସିଷ୍ଟମ୍, ଯେମିତି CCTV ହେଲା, ଆପଣ ଦେଖିବେ କିଛି ଜାଗାରେ ଏଟିଏମ୍ରେ ପ୍ରାଇଭେଟ୍ ସିକ୍ୟୁରିଟି ବି ଦିଆହେଇଛି, ଆଲାର୍ମ ସିଷ୍ଟମ୍, ଇଏ ସବୁ ଆମେ ସବୁବେଳେ ଇନସିଷ୍ଟ କରିଥାଉ ଆପଣମାନେ କରନ୍ତୁ। କିନ୍ତୁ ଆମର ଯାହା ଅଭିଜ୍ଞତା କହୁଛି ଯେ ବହୁତ ସମୟରେ ସବୁ ବ୍ୟାଙ୍କ, ଯେହେତୁ ଆପଣ ଦେଖିବେ ଏଟିଏମ୍ର ସଂଖ୍ୟା ବି ବହୁତ, ସବୁ ବ୍ୟାଙ୍କ ସବୁ ଜାଗାରେ ଏ ଜିନିଷକୁ ଲାଗୁ କରିନଥାନ୍ତି। ଆପଣ ଯେଉଁ କଥାଟି କହିଲେ ଯେ ଯେହେତୁ ଗୋଟେ ଟ୍ରାନଜିଟ୍ ଇନ୍ସୁରାନ୍ସ ଥାଏ, ମାନେ ଏଇ କ୍ୟାସ୍ର ଟ୍ରାନଜିଟ୍ ଇନ୍ସୁରାନ୍ସ ଥାଏ ବା ଏଇ କ୍ୟାସ୍ର ଯେଉଁଟା ଡିପୋଜିଟ୍ ହେଇଥାଏ, ମାନେ ଲୋକ ନେଇନଥାନ୍ତି, ତାର ଇନ୍ସୁରାନ୍ସ ଥାଏ, ଆପଣ କହୁଛନ୍ତି ଏଇଟା ନେଗ୍ଲିଜେନ୍ସର କାରଣ ହେଇପାରେ କି? ଏଇଟା ନିଶ୍ଚିତ କାରଣ ନୁହେଁ। ମୁଁ ଏଇଥିପାଇଁ କହିବି ଯେ ଆଜ୍ ଇଟ୍ ଇଜ୍ ବ୍ୟାଙ୍କର ଗୋଟେ ସିକ୍ୟୁରିଟି ପଲିସି ଅଛି, ସେ ବ୍ୟାଙ୍କ ହଉ ବା ତା ଏଟିଏମ୍ ହଉ, କିନ୍ତୁ ସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ବେଳେବେଳେ ଲାଗେ ସମସ୍ତ ଏଟିଏମ୍କୁ ଏ ଗୁରୁତ୍ୱ ଦେଇନଥାନ୍ତି। ଆପଣ ଅନେକ ଏଟିଏମ୍ରେ ଆମେ ଦେଖିଛୁ ସିକ୍ୟୁରିଟି ଗାର୍ଡ ବି ମୁତୟନ ରହିଥାନ୍ତି। ଏ ଜିନିଷ ଆମେ ବ୍ୟାଙ୍କିଙ୍ଗ ଏଜେନ୍ସି ମାନେ ସେ ଯେଉଁ ବ୍ୟାଙ୍କସ୍କୁ ବି ଜଣେଇଛୁ, ଇନ୍ସୁରାନ୍ସକୁ ବି ଜଣେଇ ଆବଶ୍ୟକ ପଡ଼େ। ଶୁଣନ୍ତୁ, ଆପଣ ଯଦି ସାରା ବିଶ୍ୱର ଆଭରେଜ୍ ଦେଖିବେ ପ୍ରପର୍ଟି ଅଫେନ୍ସର ଡିଟେକ୍ସନ୍ କେତେ, ଆପଣ ନିଜେ ଜାଣିପାରିବେ। ଇଏ ବି ସତ କଥା ଆମେ କହୁ ଯେ ବହୁତ ସମୟରେ ବହୁତ କେସ୍ ଅସମାହିତ ହୋଇକି ରହେ, ହୁଏତ ସେଥିପାଇଁ ଅଧିକ ସମୟ ଲାଗିପାରେ। ତେଣୁ ଏ କେସ୍ ଯେଉଁଟା ଆପଣ କହିଲେ ଏଇଟା ଅସମାହିତ ହୋଇକି ରହିଛି।